नमस्कार समलपुर क्राइम शो रे समलपुरी क्राइम शो रे समस्त स्वागत अच्छे आम आग भी गोटे एपिसोड टे करूँ जोटा कि भल रेस्पन्स मिलला देवाशीष बेहरा मोर सागे समलपुरी टीवी अच्छा आ देवाशीष बेहरा मुझे परिचय दिए दिए कि से क्राइम स्पेशलिस्ट कहते हैं कि समलपुरी क्राइम न्यूज बोलिकी समलपुर क्राइम न्यूज ना समलपुर क्राइम न्यूज बोलिकी पब्लिक एवरे भी गोटे चैनलटे अच्छे बोले आज आम मुख्य जन आम डिस्कस करूँ सर बलांगीर गोटे लेडीजे एंता खबर मार्केट अच्छे कि तार हजबैंड के से मोबाइल लगे मैंने किसी गोटे घटना भितर है आर्गुमेंट और मोबाइल लगे से जानलेवा आक्रमण करे आउपर आम देखा जो गोटे वाइफ्र मर्डर करदे गोटे हजबैंडटे लेबरटे घर के आउ तार वाइफ रो मर्डर करदे से मैंने तार संगे शारीरिक संपर्क बनाबार से नहीं करी मानने डिस्प्यूट के नहीं करी तापे डीजे डीजे एजेक्स जे कि आम ओडिशा गोटे माना हुआ डीजे डीजे थे से निजर प्राण नहीं पकाले कहीं थी कि नहीं पकाले कहाँ हीचे जेन अपडेट्स मैंने कथा लगेदे आउ एस एच जी ग्रुप मानक टंका सुधरे चढ़ुचे से उपरे भी डिस्कस करमा आउ धनुपाली थाना गोटे महिला जेनटा आम चैनल ब्रेक कर से महिला आम हेल्प मांगे कि रिपोर्ट नहीं लिखागला गोटे महिला सुरक्षा उपरे घटना से तार उपरे भी चर्चा करमा बोले वीडियो रे लास्ट तक बनिकी रोबे बोले बलांगीर लेडीज गोटे घटना टे देवाशीष आम सुनवाके पाइलु जैसे कहना मोबाइल इश्यू नहीं करी तार हजबैंड उपरे जानलेवा अटैक कला बोले लोग हसुते आजकल देख माइजी मैंने कहता है आर मोबाइल चक्कर में भी सब हो तुम से विषय में कहना अपडेट मोर पाखे घटना के जीवार आगर चैनल माध्यम जेहतु दर्शक मैंने देखुन आम सोनपुर टी सब बोले गोटे थी जे आम लोग जगृत करमा बोल तो पहला कथा आम कहार चाहूँ जे मोबाइल के जितकी व्यवहार इतनी व्यवहार करवार भल है अत्यधिक व्यवहारटा मोबाइल मोबाइल फोबिया हो समस्ते मैंने मोबाइल के तमें इरीटेड हो जाए तो गोटे मानने अटैक करागला गोटे तमें से महिला तर स्वामी की अटैक कला ठीक है किंतु एक्चुअली एंता जिनस हो आम दैनंदिन आम जीवन में आम ताके मानने निजर अंगे लिबौचू छोटे छुआ अच्छे खाबार नहीं जब मोबाइल धरे ना देखा बोले तार माँ जो खुआबा लगे देवा मोर मोर दादार पटे अच्छे से भी ताकि किसी तुम खाबा लगे कह बोले पहला मोबाइल देव से मोबाइल देखवा सर गाना देखवा कि कण गोटे कमेडी देखवा कि कार्टून देखवा जहाँ भी देखवा ताकि पहला मोबाइल देव से मोबाइल देखी सारापुर तुम डिमांड तुम खा बोल बोले से खाबा बोले हेन्दा कथा तो आम अच्छी घटना नहीं के तो मोबाइल लगे से तार स्वामी के से मणात्मक आक्रमण कला किंतु आम विभिन्न मीडिया भी देखीचु जे से सन्देह कर मोबाइल तो गोटे जिनस है मोबाइल तक मागला कि लगुला जो मोर बर रहा किसी गोटे रिलेसन अच्छे क्या से एक्स्ट्रा मैरिटल हाँ किसी गोटे अच्छे क्या मानने रिलेसन अच्छे कार सागे बोलकर से मानने सन्देह कर मोबाइल मागुला मोबाइल ना देवर ये जिनस घटी गोटे लेबर टे तार घर के गला मानने बाहर काम कर लेबर घर के गला वाइफ सागे शारीरिक संपर्क कला राति ताके फेर गाय इच्छा कला वाइफ के कहला मत आउे संपर्क बनाबार अच्छे वाइफ थकी जाइए कि जाना भी हूँ निजर राइट्स है से मना कले बोले से एतक रागिगला हजबैंडटा ढेकाना एरिया कथा एटा एतक रागिगला कि मर्डर करदे पूरा जीवन नहीं गला मुई बहुत गुड़ाक न्यूज चैनल आपण मैंने भी देखिथे जेन टंगिया कि जाना भी सी यूज करते ये घटना उपर आप किसी टिप्पणी देवसी दादा ये गोटे पूरा मानने रुआ टेकराला बोले गोटे मानने घटना है एना जिनस मैंने आम मनुष्य मैंने धीरे धीरे करके हिंस के भाई ना पार्बार मानने गोटे फालतू कथा है जदि गोटे जने थे तुम्हें मियाँ बीवीर से जिनस है तुम जदि थे शारीरिक संपर्क तुम रखि सारे न थे आउ थे भी तुम ताकि फोर्स कर तार भी गोटे राइट्स अच्छे तार भी अधिकार से ना बोलचे बोले तुम जबरदस्ती कहे ना कर से समस्त लागू होता स्वामी स्त्री हो बॉयफ्रेंड गर्लफ्रेंड हो समस्त लागू होदि तुम मीनस नाई बोलूचे बोले तार मान हो ना बढ़िया देवाशीष पॉइंट उठाल तुम्हें जे लोक मैंने निजर राग जेन घर लोक उपर उतरासन तार साइकोलॉजिकल कारण थे आम बाहर जब भल चाकरी नहीं पाइबार आम अफिस बस सागे किसी आर्गुमेंट हो कि आम सैलरी डिले हो बुझल कि नहीं कि आम बाटे घाटे झगड़ा हो चुका कहीं सागे कि आम कहानी उधार नहीं चुना बारंबार से फोन करके प्रेसर दूचे बोले आम ब्रेनटा जेन हो सब गरम रोचे बोले आम राग मार्केट तो लोक प्राय लोक उतरे ना पार्हूँ इतनी बेसी हेटा भी घाय घाई जाए आम कथ कथा लोक मैं झगड़ा करूँ कितु प्राय जेन मैंने भितुआ लोक थीसन जेन इंट्रोवर्ट जहाँ इंग्लीश्रे कहसन से घर लोक उपरे ही अत्याचार करसन छुआ मानक पिटसन माइजी मानक पिटसन इटा घटना पर लार्भा बागी
ଯେନ୍ ମାନେ ଜୀବନଟା ଏନ୍ତା ହେଇଗଲାନ ସେ ଆଗ୍ନେୟଗିରିର ଲାର୍ଭା ନାଇଁ ଥିସି ଯେନ୍ ଲାର୍ଭା ସେଟା ଫୁଟି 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 ରହୁଛି ଲାଷ୍ଟ କେନ୍ ବ୍ଲାଷ୍ଟ ହେସି ସେମିତି କଥା ହେଉଛି ଏଇଟା ଜଣେ ଲାଭା ହଁ ଲାଭା ଜ୍ୱାଳାମୁଖୀ ଜ୍ୱାଳାମୁଖୀ ମାନେ ସେଟା ତଗଲି ତଗଲି ଆଉଥିବା ଲାଷ୍ଟ ଉପରେ ପୁରା ବହୁତ ବଡ଼ ବ୍ଲାଷ୍ଟ ହେସି ନା ହେ ଜିନିଷ ସମାଜରେ ଯେତିକି ସୋସିଆଲ ପ୍ରେସର ବଢ଼ବା ସମାଜରେ ଯେତିକି ବେରୋଜଗାରୀ ବଢ଼ବା ଯେତିକି ଅସନ୍ତୋଷ ବଢ଼ବା ଯେତିକି ଲୋନ୍ ନେଇ ନେଇକରି ଲୋକମାନେ ମାନେ ପ୍ରାଇଭେଟ ଲୋନ୍ ନେଉଛନ୍ ଫୋନ୍ ପାଉଛନ୍ ଏତିକି ଏସବୁ ହେବା ହେବା ଏଇଟା ବିଷୟରେ ଗୋଟେ ଅଲଗା ଭିଡ଼ିଓଟେ ବନାମା କି କେନ୍ତା ସାଇକୋଲୋଜିକାଲ ପ୍ରେସର ଆସିକରି ସମାଜରେ ହିଂସା ଆଉ କ୍ରାଇମ୍ ବଢ଼ୁଛି ସେଟା ଲୋନ୍ ଉପରେ ବି ଗୋଟେ କଥା କହୁଛେ ହଁ କହ ଲୋନ୍ ହେଲା ଏବେ ଯେନ୍ ମେହୁଲ ଚୋକ୍ସି ହେଲା ନିରବ ମୋଦି ହେଲା ଲଲିତ ମୋଦି ହେଲା ଏମାନେ ଯେନ୍ ମାନେ ପଇସା ଫ୍ରଡ୍ କରିକି ଯାଇଛନ୍ ମାନେ ପଞ୍ଜାବ ବ୍ୟାଙ୍କରୁ ନେଇକରି ପଳେଇଛନ୍ ମାନେ ହଜାର ହଜାର କୋଟି ଟଙ୍କା ଠକିକି ନେଇଛନ୍ ତାଙ୍କର ଉପରେ କିଛି କାରବାଇ ନାଇଁ ହେଇକରି ଫେର ଏବେ ନ୍ୟୁଜ୍ରେ ମୁଁ ଶୁଣିଲି ଯେ ସେମାନେ ଫ୍ରି ମାନେ ପୃଥିବୀର ଫ୍ରିରେ ବୁଲି ପାରିବେ ପୁରା ଫ୍ରି ସିଟିଜେନ୍ ବାକି ସେମାନେ ବୁଲି ପାରିବେ ତାଙ୍କୁ ଧରା ନାଇଁ ହଏ ଏଇଟା କାଣା ମାଗରା ଟିକେ କ୍ଲିୟର କର ଟିକେ ଦେଖ ଏନ୍ତା ମାର୍କେଟରେ ବହୁତ ବର୍ଷ ଧରି କଥା ଚାଲୁଛେ କି ଯେ ସରକାର ବନାବାର ଲାଗି ଭୋଟ ନେବାର ଲାଗି ବହୁତ ପଇସା ଖର୍ଚ୍ଚା ହେସି ସେ ଖର୍ଚ୍ଚାକେ ବାହାର କରବାର ଲାଗି ବଡ଼ ବଡ଼ ବେପାରୀ ମାନେ ହେଲ୍ପ କରସନ୍ ସେ ବେପାରୀମାନଙ୍କୁ ଫେର ପଛକା ସରକାର ଦ୍ୱାରା ହିଁ ମାନେ ସରକାର ଯେନ ଚଲଉଛନ୍ କିଛି ନା କିଛି ରାସ୍ତା ବାହାର କରିକି ତାଙ୍କୁ ହେଲ୍ପ କରାଯାଏସି ସରକାରକେ ବିନା ଜନେଇକରି କେନ୍ସି ବି ବେପାରୀ ଏତିକି ବଡ଼ ଫ୍ରଡ୍ ନାଇଁ କରିପାରେ ସେ ଫ୍ରଡ଼ରେ ଭିତରେ ଯେନ୍ ବଦମାସ ଲୋକମାନେ ଅଛନ୍ ସେମାନେ ବି ଭାଗ ପାଏସନ୍ ସେ ବଦମାସ ଲୋକମାନେ କିଏ ଅନ୍ ସେଟା ଆମର ଏଜେନ୍ସିମାନଙ୍କୁ କରବାର କଥା ବାହାର କିନ୍ତୁ ସେ ଏଜେନ୍ସିମାନେ ହିଁ ସେ ଲୋକମାନଙ୍କର ହାତେ ଅଛେ ଯେନ୍ ଲୋକମାନେ ସବୁ କାମ କରସନ୍ ବୋଲେ ମୁଇଁ ଟିକେ ଗୋଲ ଗୋଲ କରିକି ବୁଝାଲି ଲେକିନ୍ ଯେତିକି ଲୋକ ବୁଝିପାରିବେ ବୁଝିଯିବେ କି ଏଇ ଯେନ୍ ବାହାରକେ ଲୋକମାନେ ଯାଉଛନ୍ ତାଙ୍କର ଯେତିକି ବି ହଜାର କୋଟି ସେମାନେ 12,000 କୋଟି 20,000 କୋଟି 50,000 କୋଟି ଯେତିକି ବି ଲୋକ ନେଇକରି ଯାଇଛନ୍ ସେମାନଙ୍କର ଭିତରୁ ମାନେ ପୁରା ସରକାରୀ ଲୋକମାନଙ୍କୁ ଭାଗ ଦେଇଛନ୍ ତାଙ୍କର ଉପରେ ବେଶୀ ଷ୍ଟ୍ରିକ୍ଟ କଲେ ସେମାନେ ହ୍ୱିସଲ୍ ବ୍ଲୋ ହିସାବରେ ଫରେନ୍ରେ ରହିକରି ଗୋଟେ ୟୁଟ୍ୟୁବ୍ ଭିଡ଼ିଓଟେ ବନେଇକରି ସମସ୍ତଙ୍କ ନାଁ କହିପାରିବେ ସେମାନେ ୟୁଟ୍ୟୁବ୍ ଭିଡ଼ିଓ ବନେଇକରି ନାଁ ନାଇଁ କହିବାର ସେ ତାଙ୍କର ଗୋଟେ ହିଁ ସର୍ତ୍ତ ଅଛେ କି ଆମକୁ ବେଶୀ ଷ୍ଟ୍ରିକ୍ଟ ନାଇଁ କରିବ ଦେଖେଇ ହେବା ଲାଗି ଖାଲି କାମ କରିବ ମାନେ ସେଟା ହିଁ ଚାଲୁଛି ବୁଝିପାରିଲେ ମାନେ ଇମାନେ ହଜାର ହଜାର କୋଟି ଟଙ୍କା ଠକିକିରି ପଲଉଛନ୍ ସେଟା ଠିକ୍ ଅଛି କିନ୍ତୁ ଇନୁ ଯଦି କିଏ କେନ୍ କେନ୍ ବଜାଜ ଫାଇନାନ୍ସରୁ ହେଲା କି କେନ୍ସି ମାଇକ୍ରୋ ଫାଇନାନ୍ସରୁ ହେଲା କିଛି ଲୋନ୍ଟେ ଆଣିଛି ବେଲେ ତାଙ୍କୁ ସେ କମ୍ପାନୀ ଲୋକମାନେ ଏନ୍ତା ହିସାବରେ ତାଙ୍କୁ ଟ୍ରିଟ୍ କରୁଛନ୍ ଯେ ତାମାନେ ଦୁନିଆର ସବୁଥିରୁ ବଡ଼ ଅପରାଧୀ ତୁଇ ଆଉ ଆତି ପଇସା ଯେମିତି ଘର ଦ୍ୱାର ବିକ୍ ଯାହା ବି ବିକ୍ ଆଉ ପଇସା ଦିଏ କାରଣ ତୁମମାନଙ୍କ କେସ୍ ବି ଏନ୍ତା ଥରେ ଆଇଥିଲା ଆମେ ବସିଥିଲା ଆଜ୍ଞା ବେଲେ ସେ ଭାଇମାନଙ୍କୁ ଏନ୍ତା ପ୍ରେସର କରାହେଉଛି ସେମାନେ ଆତ୍ମହତ୍ୟା କରିଦେବେ ବେଲେ ଇମାନେ ଏତିକି ଏତିକି ଟଙ୍କା କୋଟି ନେଇଛନ୍ କେନ୍ଦ୍ର ସରକାର କାଣା କରିଦେଇଥିଲେ ତାଙ୍କୁ ଛତ୍ରଛାୟା ଦେଉଛି ଇନୁ ବି ସେ ସାଇକୋଲୋଜି ଆପ୍ଲାଏ ହେଉଛି କି ସେ ବ୍ୟାଙ୍କ ବାଲା ମାନେ ହଜାର ହଜାର କୋଟି ବାଲା ମାନଙ୍କୁ କିଛି ନା କହିପାରନ୍ ଆଜ୍ଞା ଆପଣଙ୍କୁ କଫି ଚାହା ପିଲାଉଛନ୍ ବେଲେ ତାଙ୍କର ସେ ରାଗଟା କାହିଁକି ଚାକିରି ତ ତାଙ୍କର ବି ପଲା ବ୍ୟାଙ୍କଠୁ ବି ଗଲେ ତାଙ୍କର ସେ ରାଗଟା ଗରିବ ଲୋକମାନଙ୍କର ଉପରେ ଅସହାୟ ଲୋକମାନଙ୍କ ଉତରଉଛ ବେଲେ ଭିଡ଼ିଓକୁ ଲମ୍ବା ନାଇଁ କରୁ ନେକ୍ସଟ ଆମେ ଯେଉଁ ଲୋନ୍ ବିଷୟରେ ଯେତେବେଳେ କଥା ହେଲା ଏସ ଏଚ ଜି ଗ୍ରୁପ ରେ ଯେନ୍ ପଇସା ମାନେ ମାନେ ଲୋନ୍ରେ ଉଠଉଛନ୍ ଦେଖ ଏସ ଏଚ ଜି ଗ୍ରୁପ ସ୍କିମ୍ ବହୁତ ବଢ଼ିଆ ମହିଳାମାନଙ୍କୁ ସଶକ୍ତିକରଣ କରିବାର ସ୍କିମ୍ ବହୁତ ବଢ଼ିଆ କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ ଆର୍ ତାର ସେତି ଯଦି ଦୁର୍ନୀତି ହେବା କେନ୍ସି ବି ଯେତେ ବି ସ୍କିମ୍ ଭଲ ହଉ ସେତିକି ଯଦି ଦୁର୍ନୀତି ହେବା ବୋଲେ ଆମେ ସେ ଦୁର୍ନୀତିକୁ ହାଇଲାଇଟ୍ କରମୁ ଆମକୁ ଏଇଟା ମାନେ ଆମେ ବହୁତ ଗୁଡ଼ାକ ନ୍ୟୁଜ୍ରେ ବି ଦେଖଲୁ ଆଉ ଶୁଣିବାକୁ ବି ମିଳୁଛେ ଚାରିଆଡ଼ୁ କି ଏସ୍ ଏଚ୍ ଜି ଗ୍ରୁପ୍ ମାନେ ଯେନ୍ ଗ୍ରୁପ୍ ଲୋନ୍ ଉଠାସନ୍ ସେଟା ସରକାରରୁ ବହୁତ କମ୍ ପଇସା ବହୁତ କମ୍ ଇଣ୍ଟରେଷ୍ଟରେ ଉଠାସନ୍ କିନ୍ତୁ ସେମାନେ ସେ ପଇସାକେ ମାର୍କେଟ୍ରେ ଗରିବ ଅସହାୟ ଯେନ୍ମାନେ ଏଲିଜିବଲ୍ ନାଇଁନ ଲୋନ୍ ଲାଗି ତାଙ୍କୁ 10% ମନ୍ଥଲିରେ ଇଣ୍ଟରେଷ୍ଟରେ ଦେଇଦେଉଛନ୍ ବେଲେ ସରକାରକେ ଏମାନେ କମ୍ ଇଣ୍ଟରେଷ୍ଟରେ ଉଠଉଛନ୍ ଆର୍ ଏ ପଇସାକେ ଯେନ୍ କାରଣ ଲାଗି ନେଉଛନ୍ ହେଟା ନେଇ କରିକରି ସେମାନେ ଗରିବ ଲୋକମାନଙ୍କୁ ଉଧାର ଦେଇ ଦେଉଛନ୍ ଯେନ୍ତା ଟଙ୍କା 10,000 କାହାକେ ଦେଇକରି 1,000 ଟଙ୍କା ମାସକୁ କମାଉଛନ୍ 10% ହିସାବରେ ଏନ୍ତା ବି ଆମକୁ ଖବର ମିଳିଛେ ଆଉ ଏନ୍ତା ବି ଆମେ ଶୁଣିବାକୁ ପାଉଛୁ ଗୋଟେ ଅଲଗା ଏସ୍ ଏଚ୍ ଜି ଗ୍ରୁପ୍ରେ କି ଯେନ୍ ଏସ୍ ଏଚ୍ ଜି ଗ୍ରୁପ୍ ଲିଡର୍ମାନଙ୍କୁ ସରକାର ଆରୁ ପେମେଣ୍ଟ ରିଲିଜ୍ ହେଇଯାଉଛେ ଆର୍ ସେ ପେମେଣ୍ଟକେ ସେମାନେ ସୁଧରେ ଚଢ଼େଇ ଦେଉଛନ୍ ଆଉ ଯେନ୍ ତଳେ ଯେନ୍ ଏଜ୍ ଏନ୍ ଏମ୍ପ୍ଲୟ ଏସ୍ ଏଚ୍ ଜି ଗ୍ରୁପ୍ର ଛୋଟ ମେମ୍ବର୍ ମାନେ ତାଙ୍କୁ ସାଲେରି ଲେଟର୍ ଦେଉଛନ୍ ଏ ସବୁ ଟାଇପ୍ର କିଛି ଦୁର୍ନୀତି ମାନେ ପ୍ଲସ୍ କିଛି ମହିଳାମାନଙ୍କୁ ଯେନ୍ ପାର୍କ ଫାର୍କ ଯେନ୍ ଏନ୍ତା ଯେନ୍ କାମ ମାନେ ପିଲାମାନଙ୍କୁ ବେଶୀ ସୁଇଟେବଲ୍ ସକାଳ 6ରୁ ରାତିରୁ 9 ତକ୍ କାମ କରବାରଟା ଏ ମହିଳାମାନଙ୍କୁ ଦେଉଛନ୍ ବୋଲେ ମହିଳାମାନେ ଅନ୍ କଲ୍ ଆମକୁ ଆମେ ଅଡ଼ିଓ ବି ଛାଡ଼ିଛୁ ଯେ କହୁଛନ୍ ଯେ ଆମେ ତ ମହିଳା ହଉ ଆମେ ଏତିକି ଦେରି କେନ୍ତା କାମ କରିପାରୁ ବୋଲେ ଆମେ ନିଜର ସୁବିଧା ହିସାବରେ କାମ କରୁଛନ୍ ବେଲେ ଗୋଟେ ପ୍ରକାର ସେ ପାର୍କ ମାନେ ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ହେଇଗଲାନ ଏସ୍ ଏଚ୍ ଜି ଗ୍ରୁପ୍ ମାନଙ୍କର ବୋଲେ ଏନ୍ତା 3-4 ଦୁର୍ନୀତି ସାମ୍ନାରେ ଆସିଛି ଦେବାଶିଷ ତୁମର ଟିପ୍ପଣୀ ନିହାତି ଭାବେ ପାର୍କର ଯଦି କଥା ଲାଗିଛି ବୋଲେ ପାର୍କରେ ସେମାନେ ନିଜେ ଲେଖୁଛନ୍ ଯେ ତାଙ୍କ ଟାଇମିଂ ଲେଖୁଛନ୍ ସକାଳ 6ରୁ ଏସ୍ଏମ୍ସି ବି କନଫର୍ମ କରୁଛନ୍ ହ୍ୱାଟ୍ସଆପ୍ରେ ତାଙ୍କର ଅଫିସିଆଲ ହ୍ୱାଟ୍ସଆପ୍ରୁ କି ହଁ ଆମର ଟାଇମିଂ ହେଇଟା ସକାଳ 6ରୁ ନ ତ ମହାନଗର ନିଗମ ଅଧିକାରୀମାନଙ୍କୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ଯଦି ଆପଣମାନେ ଲେଖୁଛନ୍ ଯେ ସକାଳ 6ରୁ ରାତି 9 ବଜା ଯଦି ଗୋଟେ ପାର୍କ ଖୋଲିବା ଯେଉଁ ଲାଇଟ୍ର ବ୍ୟବସ୍ଥା ଅଛି ଆପଣ କହୁଛନ୍ ରିପ୍ଲାଏ ବି କରିଥିଲେ ଦାଦାଙ୍କୁ ତ ଆପଣମାନେ ନିଜଙ୍କର ନିଜର ୱାର୍ଡ଼ରେ ନିଜେ ଆପଣ କାୟମ ରହୁନ୍ ଆମେ ଆମେ ନାଇଁ କହିବା ଯେ
କାଁ କରି ଏତେ କହିଲ ନା କହିଲ ଆମେ କହୁଛୁ ଆପଣ ଯେନ୍ଟା ବୋର୍ଡରେ ଲେଖିଛନ୍ ଢୁକଲା ଆପଣ ଯେଉଁ ବୋର୍ଡ ଲାଗିଛେ ଯେ ସକାଳ 6 ରାତି 9 ଆପଣମାନେ ଏ ପାର୍କରେ ଆପଣ ନିଜର ଏନ୍ଜୟମେଣ୍ଟ କରିପାରିବେ ଆପଣ ଫ୍ୟାମିଲି ସାଙ୍ଗେ ଆସିପାରିବେ ଆମେ ସେଟା କହୁଛୁ ଆଜ୍ଞା ଆମେ ଅଲଗା କିଛି ନାଇଁ କହିବା ନହେଲେ ବୋର୍ଡଟା ବଦଳେଇ ଦଉନ୍ ବୋର୍ଡଟା ବଦଳେଇ ଦଉନ୍ ବୋର୍ଡରେ ଲେଖିଦଉନ୍ ସକାଳ 6 ଆଉ ସନ୍ଧ୍ୟା 4 ଫିର୍ ଯେତିକି ବନ୍ଦ କରୁଛନ୍ ସେନ୍ପାର୍କ ତ ଆଉ ଡେଞ୍ଜର୍ ହିମତ ଦେଖ ଆରେ ଭାଇ ନିଜେ ନିଜେ ଖାଲି ହେଇଯିବା ତୁମେ ତାଲା ମାରିବା ବୋଲେ ଗୋଟେ ଲୁକ୍ସ ଭାବା ବି ହଁ ଖାଲି ହେଇଗଲାନ ତାଲା ମାରିଲେ ସେମାନେ ଭୋଗଉଛନ୍ ଲୋକମାନଙ୍କୁ ଚାଲ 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 ବୋଲିକିରି ମନ ଦିବା ବୋଲେ ତୁମେ ହଉଛେ ତ ଏଇଟା ତ ବିଲକୁଲ ଖରାପ ହେ ଯେନ୍ ଲୋନ୍ ଉପରେ ଆଉ ଜଣେ ସୁଧ ନେଇକରି କରବାଟା ଏଇଟା ବେକାର କାଏ କିନ୍ତୁ ଦାଦା ଏ ଉପରେ ତ କହିଛେ ଏ ଉପରେ ଏତିକି ମୋର ନାଇଁ ନ କିନ୍ତୁ ଆଉ ଗୋଟେ ଜିନିଷ କହୁଛେ ଏସ୍ ଏଚ୍ ଜି ରିଲେଟେଡ୍ କଥାଟେ କହୁଛେ ଇହାଦି ଗୋଟେ ବହୁତ ବଡ଼ ଦୁର୍ନୀତି ଆଉଛେ ତୁମେ ସେଟା ମାର୍କ କରିଛନ୍ କହି ନା ପାରେ ଯେନ୍ ଛତୁଆ ଦିଆହେଉଛେ ଯେନ୍ ଗର୍ଭବତୀ ମହିଳାଙ୍କ ଲାଗି ଛତୁଆ ଦିଆହେଉଛେ ସେ ଛତୁଆଟା ଗର୍ଭବତୀ ମହିଳାମାନଙ୍କ ନେଇକି ନାଇଁ ଯିବା ସେ ଛତୁଆ ଯାଉଛେ ଗାଏ ଦାମୁର ପୋଡ଼ ଭଇଁସ ଖାଉଛନ୍ ଇ କଥାଟା କିଏ ନାଇଁ ଜାନି ଇ କଥାଟା କିଏ ନାଇଁ ଜାନି ସେମାନେ କମେଣ୍ଟ କର ସମସ୍ତେ ସେମାନେ କମେଣ୍ଟ କର କିଏ ନାଇଁ ଜାନି ଗାଁ ଘରେ ସମସ୍ତେ ଜାଣିଥିବେ କିନ୍ତୁ ସେଇଟା ଏନ୍ରୋଲମେଣ୍ଟ ସମସ୍ତଙ୍କର ଅଛି ସେଟା ଏସ୍ଏଚ୍ଜି ମହିଳାମାନେ ବି ଏନ୍ରୋଲମେଣ୍ଟ ଅଛନ୍ ଅଙ୍ଗନବାଡ଼ି କର୍ମୀ ବି ମାନେ ସେଥିରେ ସମ୍ପୃକ୍ତ ଅଛନ୍ ସମସ୍ତେ ଅଛନ୍ ତ ଇ ଜିନିଷକେ କେନ୍ତା ରୋକି ହେଇପାର୍ବା ଆଉ କେନ୍ତା ହିସାବରେ ଏଇଟାକେ ବନ୍ଦ କରାହେଇପାର୍ବା ଯେନ୍ମାନେ ସେ ଗାଁରେ ଅଛନ୍ ଯେନ୍ ଜାଗାରେ ସେନ୍ତା ହେଉଛେ ତ ଆପଣମାନେ ସିଧାସଳଖ ପୁରା ରିପୋର୍ଟ କରୁନ୍ ଆଉ ସରକାରୀ ପଇସା ନୁହେଁ ସେଟା ଏଇଟା ଆମର ପଇସା ହେ ଆମେ ଭାବସାଙ୍ଗେ ସରକାର ଦେଉଛି ଆମର ବାର କାହିଁକି ଗଲା ନୁହେଁ ସରକାର ମାନେ ହିଁ ତ ଆମେ ଆମର ଟ୍ୟାକ୍ସ ହେ ଆପଣ କହିବେ ଯେ ଆମେ ଟ୍ୟାକ୍ସ କେନ ଦେଉଛେ 2,00,000 4,00,000 ଦେଲେ କେନ ଆମେ ଟ୍ୟାକ୍ସ ମାନେ ନୁହେଁ ଯେନ୍ତାକି ଆମେ ଯଦି କିଛି ଜିନିଷଟେ ଘିନୁଛାଁ କୋଲଗେଟ୍ ଘିନୁଛାଁ ସାବୁନ ଘିନୁଛାଁ ସେନ ତଳେ ଲେଖା ହେସି ଇନକ୍ଲୁଡେଡ୍ ଅଲ୍ ଟ୍ୟାକ୍ସେସ୍ ଲେଖା ହେଇଥିସି ଆମେ ଟ୍ୟାକ୍ସ ଦେଉଛୁ ଆମେ ଟଙ୍କା ଦେଲେ ବି ଟ୍ୟାକ୍ସ ଦେଉଛାଁ ତ ଆମର ପଇସା ସରକାର କେନ୍ଦ୍ର ଦେବାର ନାହିଁ ଆଉ ତୁମେ ନାଇଁ ଭାବେ ଯେ ଛତୁଆ ତ ଦେଉଛନ୍ ସରକାର ଯାଉଛି ଆମର ବାର କାହିଁକି ନୁହେଁ ସେଟା ଆମର ହିଁ ପଇସା ପାର୍କ ମାନେ ଚାଲୁଛେ ଆମର ପଇସାରେ ସରକାରର ସାଲେରୀ ସରକାରୀ କର୍ମଚାରୀ ସାଲେରୀ ଆମର ପଇସାରେ ପାର୍କ ମାନଙ୍କୁ ୱାସରୁମ୍ ବନୁଛେ ପୁରା ଜର୍ଜର ହାଲତ ହେଇଯାଉଛେ ସେଟା ଆମର ପଇସା ୱେଷ୍ଟ ହେଉଛେ ଫେର ଘାଏ ବନାବେ ଆମର ପଇସାରେ ୱେଷ୍ଟ କରିବେ ତମେ ଯେନ୍ କହିଲ ଯେନ୍ ଖାଦ୍ୟ ଦିଆଯାଉଛେ ଆମର ପଇସାରେ ଦିଆଯାଉଛେ ଆମର ଛୁଆମାନଙ୍କର ହେଲ୍ଥ ଉପରେ ଦିଆଯାଉଛେ ଖାଦ୍ୟ ଦେବାର କାରଣ ହେଉଛେ ସାଇଣ୍ଟିଷ୍ଟ ମାନେ ବଡ଼ ବଡ଼ ଯେନ୍ ଅଛନ୍ ଯେନ୍ମାନେ ଛୁଆମାନଙ୍କର ହେଲ୍ଥ ଉପରେ ରିସର୍ଚ୍ଚ କରୁଛନ୍ ସେମାନେ କହିଲେ ଭାରତର ଛୁଆମାନେ କୁପୋଷିତ ଅଛନ୍ ବଡ଼ ହେବେ ବୋଲେ ତାଙ୍କର ବୁଦ୍ଧି ଭଲ କାମ ନାଇଁ କରେ ବୋଲେ ଦେଶ ଆଗକେ ନାଇଁ ବଢ଼େ ତାଙ୍କୁ ଛୁଆ ବେଲୁ ଯେନ୍ ନ୍ୟୁଟ୍ରିସନ୍ ମାନେ ମିଳିବାର କଥା ସେଟାକେ କାଲକୁଲେସନ୍ କରିକି ଖାଦ୍ୟ ମାନେ ବନା ହେଇଛେ ହେଟା ମାନେ ଖାଇଲେ ଛୁଆମାନେ କୁପୋଷିତ ନାଇଁ ରହନ୍ ଆର୍ ବହୁତ ବ୍ରେନି ହେବେ ଆର୍ ଆମର ବ୍ରାଇଟ୍ ଫ୍ୟୁଚର୍ ହେବା ହେତିର୍ ଲାଗି ଦିଆ ହଉଛେ ଆମେ ସେ ଖାଦ୍ୟ ମାନେ ଛୁଆମାନଙ୍କୁ ନାଇଁ ଖୁଇକରି ଗାଈ ବଳଦକେ ଖୁଆଉଛୁ ଯଦି ଛୁଆମାନଙ୍କୁ ଖିଲାବାର ଲାୟକ ନୁହେଁ ସେ ଖାଦ୍ୟ ବୋଲେ କିଛି ଗୋଟେ ରିସର୍ଚ୍ଚ ହେଇକରି ଆଉ ଟିକେ ଟେଷ୍ଟି କି ଆଉ ଟିକେ ଭଲ ବନାଯାଉ ନେକ୍ସଟ ଆମେ ପଢ଼୍ମା ଡିଜେ ଏଜେକ୍ସକର ଯେନ୍ ହେଇଯାଇଛେ ଆତ୍ମହତ୍ୟା ଆଉ ତାପରେ ଆମେ କଥା ଲାଗିବା ଧନୁପାଲି ପୋଲିସ ଥାନାରେ ଯେନ୍ ମହିଳାଙ୍କର ରିପୋର୍ଟ ନାଇଁ କରାଗଲା ବୋଲେ ଡିଜେ ଏଜେକ୍ସରୁ ଆମେ ଟିକେ କଥା ସମସ୍ତେ ଜାଣିଥିବେ ଯେ ଗୋଟେ ୟଙ୍ଗ ବ୍ରାଇଟ୍ ଆର୍ଟିଷ୍ଟଟେ ବହୁତ ଫେମସ୍ ଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ବହୁତ ଫେମସ୍ ଥିଲେ ସେ ହଠାତ୍ ନିଜର ଘରେ ମୃତ ପାଇବା ବୋଲେ ତାଙ୍କର ମାଆ ବାପା ବି ଘରେ ଥିଲେ ତାଙ୍କର ରିଲେଟିଭ୍ ମାନେ ବି ଘରେ ଥିଲେ ବହୁତ ଦୁଃଖର କଥା ହେ କିନ୍ତୁ ପଛେ ଜଣାପଡ଼ିଲା ଯେ ଗୋଟେ ଲଭ୍ ମ୍ୟାଟର୍ରେ ସେଟା ହେଇଥିଲା ଟ୍ରାଙ୍ଗଲ୍ ମ୍ୟାଟର୍ରେ ହେଇଥିଲା ତାଙ୍କର ଯେନ୍ ଯାହା ସାଙ୍ଗେ ସେ ଭଲ ପାଉଥିଲେ ସେ ମହିଳାଟା ତାଙ୍କର ପିଠି ପଛାଡ଼େ କିଛି ଭୁଲ କାମ କରୁଥିଲେ ତାଙ୍କୁ ଧୋକା ଦେଉଥିଲେ ବୋଲିକି ଜଣାପଡ଼ିଲା ଇହାଦେ ବହୁତ ଗୁଡ଼ାକ ଅଡ଼ିଓ ବି ଭାଇରାଲ୍ ଅଛି ଯେମିତିକି ଡିଜେ ଏଜେସ୍ ତାଙ୍କ ଭିତରେ ଝଗଡ଼ା ହେଇଥିଲା ସେ ମହିଳା ତାଙ୍କୁ ଜାଣାତାନା କହିଥିଲେ ଆଇ ହେଟ୍ ୟୁ ପର୍ଯ୍ୟନ୍ତ କହିଥିଲେ ଆଉ ହେଥିଲାଗି ଡିଜେ ଏଜେସ୍ ମୁଁ ଇନୁ ଡିଜେ ଏଜେସ୍ର ଦୋଷ ବେଶୀ ମାନସି କି ଗୋଟେ ତୁମକୁ ଛୁଆ ବେଲୁ ବଡ଼ କଲେ ମାତା ପିତା ଆର୍ ଗୋଟେ ଗୋଟେ ଟୁକେଲ ଚକ୍କରରେ ତୁମେ କେତେ ଜୀବନକେ ନଷ୍ଟ କରିଦେଲ ତୁମେ କେତେ ହ୍ୟାଣ୍ଡସମ୍ ଥିଲ ଆଉ କେତେ ଭଲ ଦିଶୁଥିଲ କେତେ ସକ୍ସେସଫୁଲ୍ ଥିଲ ଯଦି କେନ୍ସି ୟୁଆଇ ଭିଡ଼ିଓ ଦେଖୁଛ ତୁମେ ଭାବୁଛ ମୁଁ ଦିନେ ସକ୍ସେସଫୁଲ୍ ହେଇଯିବି ବୋଲେ ଦୁନିଆ ମୋର କଦମରେ ଆସିବା ଦେଖ ଦେଖ କେନ୍ତା କମଜୋର ବ୍ୟକ୍ତି ମାନେ ସକ୍ସେସଫୁଲ୍ ଥିଲେ ସେ ସକ୍ସେସଫୁଲ୍ ଥିଲେ ପଇସାବାଲା ବି ଥିଲେ ହ୍ୟାଣ୍ଡସମ୍ ବି ଥିଲେ ଏନ୍ତା କାମ କଲେ ମୁଇଁ ଖାଲି ଗୋଟେ ପଦ କହିକରି ମୋର ବକ୍ତବ୍ୟ ଖତମ କରିମି ଏଇ ବିଷୟରେ କି ଔରତ କା ଚକ୍କର ବାବୁ ଭୟା ବହୁତ ଖରାପ ହେ ଦେବାଶିଷ ତୁମର ଟିପ୍ପଣୀ ସିଧା କଥା ଆତ୍ମହତ୍ୟା କରବାଟା କେନ୍ସି ସମସ୍ୟାର ସମାଧାନ ନୁହେଁ ଏ ଆପଣମାନେ ଯୁବପିଢ଼ି ବେଶୀ କରି ଯେଉଁମାନେ ଆମେ ବି ବିଭିନ୍ନ ସମୟରେ ଆମର ଫ୍ଲାଏଓଭର ଉପରୁ ବି ଦେଖିଛୁ ଗୋଟେ ଛୋଟ ଛୁଆ ତାର ପରୀକ୍ଷାର ମାନେ ଭଲ ରେଜଲ୍ଟ ନାଇଁ ହେଲା ଯେ ସେ ଡେକିଦେଲା ବୋଲେ ଆତ୍ମହତ୍ୟା ଯେନ୍ କରସନ୍ ଆପଣଙ୍କର ହସଙ୍ଗେ ସମସ୍ୟାର ସମାଧାନ ହେଇଗଲା ନୁହେଁ ସମସ୍ୟା ଆହୁରି ବଢ଼ିଗଲା କାର ବଢ଼ିଗଲା ଯେନ୍ ମାଆ ବାପା ଆପଣଙ୍କୁ ଜନ୍ମ କରିଛନ୍ ଯେନ୍ ମାଆ ଆପଣଙ୍କୁ 10 ଦିନ 10 ମାସ 10 ଦିନ ଧରିକି ତାର ପେଟରେ ଗର୍ଭରେ ରଖିଥିଲା
ସେ ମାର କଥା ଭାବୁନ୍। ଆରେ ଟୁକେଲ ଆଜି ନହେଲେ କାଲି ଗୋଟେ ହେବା, କାଲି ନହେଲେ ପରଦିନ ହେବା, ଗୋଟେ ଟୁକେଲ ଲାଗି ସାମାନ୍ୟ ଟୁକେଲ ଲାଗି ଆପଣ ଆପଣ ଜୀବନ ଯଦି ମାନେ ବାଜି ଲଗଉଛନ୍, ନିଜର ଜୀବନକେ ଏରା କରୁଛନ୍, ତ ଆପଣଙ୍କ ମୂର୍ଖ କେହି ନାନ। ଆଉ ଏଇ ଘଟଣାକେ ବି ମାନେ ମୁଇଁ ଏଜେକ୍ସ ଯେନ୍ ଆମର ଡିଜେ ଭାଇ, ହେଟା ସେ ତାଙ୍କର ଆତ୍ମାରେ ଶୁଣୁଥିଲେ, ଆମର ଭିଡ଼ିଓକେ ଶୁଣୁଥିବେ, ଏଇଟା ବହୁତ ଖରାପ ହେଲା ଭାଇ, ଏଇଟା ତୁମକୁ ତୁମକୁ କରବାର ନାଇଁ ଥାଇ। ଆଜି ତୁମର ପଛରେ ତ ବହୁତ ଟୁକେଲ ଥିବେ, ବିଲକୁଲ ବିଲକୁଲ। ଆଉ ତୁମେ ଜାଣୁଛ ଗୋଟେ ସେ ଟୁକେଲ ଯାହାକି ତୁମେ ତାର ପଛରେ ତୁମେ ଟୁକେଲ ଖର୍ଚ୍ଚା କରୁଛ, ସେ ଅଲଗା ପିଲା ସାଙ୍ଗେ ଓୟୋ ରୁମ୍ ଯାଉଛି, ଅଲଗା ପିଲା ସାଙ୍ଗେ ମାନେ ମାନେ ବୁଲୁଛେ, ରାତ ରାତ ବୁଲୁଛେ, ତୁମେ ନୂଆ କଥା ନାଇଁ, କମନ୍ କଥା ଏଇଟା। ଆମେ ମାନେ ଆମର ଟାଇମ୍ ବି ଥିଲା 10-15 ବର୍ଷ ଆଗ, ଦେବାଶିଷର ଟାଇମ୍ ଦାଦା, ଏଇ ଆତ୍ମହତ୍ୟା କରବାଟା କି ନାଇଁ, ଡିଜେ ଏଜେସ୍ ପୁରା ବେକାର କାମ ଗଲା, ପୁରା ବେକାର କାମ ଗଲା। ଯୁଗ ଯୁଗ ଧରିକରି ପିଲା ଟୁକେଲ ଭଲ ପାଇସନ୍, ଯୁଗ ଯୁଗ ଧରିକରି ଧୋକା ବି ଖାଇସନ୍, ଟୁକେଲ ବି ଧୋକା ଦେସି, ପିଲା ବି ଧୋକା ଦେସି, ପୁରା ବାଲାନ୍ସିଂ ଆକ୍ଟ ଚାଲିଛି। ନେକ୍ସଟ ଟପିକ୍କେ ଆମେ ଆସମା, ଆମର ମୁଖ୍ୟ ହେଡ଼ଲାଇନ୍, ଗୋଟେ ମହିଳାଟେ ସମ୍ବଲପୁର ଟିଭି ସାଙ୍ଗରେ ସମ୍ପର୍କ କଲେ ଆର୍ ଜଣାଲେ ଯେ ସେ ତାଙ୍କୁ ଗୋଟେ ପିଲାଟେ ଯିଏକି ଛତିଶଗଡ଼ରେ ରହିସି, ତାଙ୍କର ହଜବେଣ୍ଡ ଥ୍ରୁରୁ ଚିହ୍ନାଚନା ହେଇଥିଲା, ଘରକେ ବି ଆସୁଥିଲା, ବିଜନେସ୍ ପାର୍ଟନର ବି ଥିଲା, ସେ ତାଙ୍କର ଉପରେ ଭୁଲ ନଜର ଦେଇକରି ତାଙ୍କୁ ହେରାସ କରିବାର ଚେଷ୍ଟା କଲା। ମହିଳାଟା ନିଜର ହଜବେଣ୍ଡକେ ଇନଫର୍ମ କଲେ, ହଜବେଣ୍ଡ ଚେଷ୍ଟା କଲେ, ଚାରିଆଡ଼ୁ ବ୍ଲକ୍ କଲେ ନମ୍ବର, କିନ୍ତୁ ସେ ପିଲା ହେରାସ କରିବାର ନା ଛାଡ଼ିଲା, ନାନା ପ୍ରକାରର ମେସେଜ କଲା, ମେସେଜର ପ୍ରୁଫ୍ ବି ଅଛେ। ମହିଳାଙ୍କର ଦୁଇଟା ଟ୍ୱିନ୍ ଛୁଆ ଅଛନ୍, 4 ବର୍ଷର, ସେ ବହୁତ ମାନେ ଭଲ କାଣା କହୁଛନ୍ ଯେ ପାୱାରଫୁଲ ମହିଳାଟେ ଅନ୍, ବିଲକୁଲ କମଜୋର ନୁହେଁ ଅନ୍। ତାଙ୍କର ହଜବେଣ୍ଡ କହିଲେ ମୁଇଁ ପୁଲିସ ଥାନାରେ ଚକ୍କରରେ ନାଇଁ ପଡ଼େ, ସେ ଜିଦରେ ଗଲେ। ହଜବେଣ୍ଡ କହିଲେ ଯେ ନାଇଁ, ତୁ ଥାନା ଚକ୍କରରେ ପଡ଼ିଲେ ଦେଖ ମୋର ଆତ ଭିତରେ ଅସୁବିଧା ହେଇଯିବା। ତାର୍ପରେ ବି ସେ ଘରେ ଲଢ଼ି କରି, ଶ୍ୱଶୁର ଘରେ ଲଢ଼ି କରି ଥାନାକେ ଗଲେ, ଧନୁପାଲି ଥାନା। ମୋର ରିପୋର୍ଟ ସେଟା ଡିଟେଲ୍ରେ ଅଛେ, ଦେଖି ପକାବେ, ତାଙ୍କର ଅଡ଼ିଓ ରେକର୍ଡିଂ ବି ଅଛେ। ଥାନାବାଲେ ତାଙ୍କୁ କହିଲେ ଯେ ତାଲି ଗୋଟେ ହାତେ ନାଇଁ ବାଜେ, ଯେହେତୁ ସେ ତୁମର ଘରକେ ଆସୁଥିଲା, ଡେଫିନେଟଲି କିଛି ଦାଲ ମେ କାଲ ଅଛେ, ଆମେ ତୁମ ରିପୋର୍ଟ ନାଇଁ ଲେଖୁ। ତାର୍ପରେ ମହିଳାକେ ସେ କହିଲେ ତୁମେ ମହିଳା ଥାନା ଯାଅ। ମହିଳା ଥାନାବାଲେ ବୋଲେ ଏଇଟା ତ ଆମର କେସ୍ ନୁହେଁ, ଧନୁପାଲିବାଲେ ତୁମକୁ କାହିଁ ଇନୁ ପଠାଲେ, କିଏ ଜାନେ, ଏଇଟା ସାଇବର କେସ୍ ହେଇପାରେ। ମହିଲାକେ ଦୌଡ଼ାବାର ଚେଷ୍ଟା କଲେ, ସଖି ପାଖକେ ପହଞ୍ଚାଲେ, ସଖି ସେଣ୍ଟର ଯେ ନାଇଁ, ସେ କ୍ରିମିନାଲ କେସ୍ ତ ନିଏ ନାଇଁ, ସେ କହିଲା ଭାଇ ଆମେ ଫ୍ୟାମିଲି କାମ ଖାଲି ହେଉଛି କାଉନ୍ସିଲିଂ କରିବାଟା ଦା, ଆମେ ଫ୍ୟାମିଲି ଡିସ୍ପ୍ୟୁଟ୍ ସମ୍ଭାଳସୁ। ସେ କହିଲେ ତୁମର ହଜବେଣ୍ଡକେ ବୁଝାମୁ, ତୁମର ହଜବେଣ୍ଡ ଉପରେ କେସ୍ କରିବ ବୋଲେ କର। ମହିଳା ଥାନା ବୋଲି ମହିଲା ଥାନା ବୋଲି କହିଲେ ହଜବେଣ୍ଡ ଉପରେ କେସ୍ କରିବ ବୋଲେ ଆମେ ଇଣ୍ଟରେଷ୍ଟେଡ୍ ଅଛୁ। ସେ କହିଲା ଭାଇ ମୁଁ ହଜବେଣ୍ଡକେ ଭଲ ପାଇସି, ମୁଇଁ କାହିଁ ତାଙ୍କର ଉପରେ କେସ୍ କରିବି, ସେ କାଣା କଲେ ଯେ ନାଇଁ, ସେ ତୁମର ସାଥ ନା ଦେବାର ମାମଲା ଯାଇଥିଲି। ଆରେ ସାଥ ନା ଦେବାର ବୋଲେ ସେ କହୁଛନ୍, ମୁଇଁ ବୁଝୁଛେ, ତୋ ଉପରେ ଭରସା ବି କରୁଛେ, ପ୍ରୋବ୍ଲେମ୍ ଏଇଟା ହେଉଛେ ଯେ ମୋତେ ଥାନା ପୁଲିସ କରବାର ନା, ସେମାନେ ହେରାସ କରୁଛନ୍, ଯେନ୍ଟାକି ସତ କଥା। ଏଇ ଘଟଣାର ଜଣା ପଡ଼ିଲା, ଆମର ରିପୋର୍ଟିଂ ହେଲା ପରେ ସେ ମହିଳାର ରିପୋର୍ଟ 12 ଘଣ୍ଟା ପରେ ଭିତରେ ହିଁ ଲେଖାଗଲା। ରିପୋର୍ଟ ଲେଖବାର ଲାଗି ଡାକିଲେ, କିନ୍ତୁ କେନ୍ତା ଡାକିଲେ, ଫୋନ୍ କରିକି ଡାକିଲେ ଆସ ଲେଖମା, କିନ୍ତୁ ତାଙ୍କର ଭିତରେ ଗୋଟେ ରାଗ ଥିଲା କି କେନ୍ତା ମିଡ଼ିଆରେ ପଳେଇ ଆସିଲା, ବୋଲେ ତାହାଙ୍କୁ କୁହାଗଲା ଢୁକନ୍ ସାର୍ ଥାନା ଭିତରେ। ସେଟା ନେକ୍ସଟ ଭିଡ଼ିଓରେ ଆସ୍ବା କି ମ୍ୟାଡ଼ାମ ଆପଣ ଯେନ୍ ଏସବୁ କଲେ, ଜରୁରୀ ନାହିଁ କି ଥାନାକେ କିଏ ଗୋଟେ ଯଦି ଆସ୍ବା ବୋଲେ ପୁଲିସ ତାଙ୍କୁ ଇଜ୍ଜତ ହିଁ ଦେଇକରି କଥା ଲାଗ୍ବା, ଏନ୍ତା କରିକିରି କହିଲେ ମ୍ୟାଡ଼ାମକେ। ଆଉ ମ୍ୟାଡ଼ାମ ଇହାଦେ ବି ହେରାସ ହେଉଛନ୍, କାହିଁକି ମ୍ୟାଡ଼ାମକେ ସେ ପଡ଼ାରେ ଗଲେ, ପଡ଼ାରେ କହିଲେ ଆମେ ସମସ୍ତଙ୍କୁ ପଚରାମୁ ତୁମର କେସ୍ ବିଷୟରେ, ଗୋଟେ ଗୋଟେ ମହିଳା କଥା କହୁଥିଲେ ଯେ ବେଲେ ମ୍ୟାଡ଼ାମ ଇହାଦେ ବି ହେରାସ ହେଉଛନ୍, କାହିଁକି ସେ କହୁଛନ୍ ଯେ ଆମେ ତୁମର ଭଏସ୍ ଟେଷ୍ଟ ନେମୁ, ତୁମର ମେଡ଼ିକାଲ ଟେଷ୍ଟ ନେମୁ, ଆଉ ତୁମର ପଡ଼ାରେ ସମସ୍ତଙ୍କୁ ପଚରାମୁ। ମାନେ ଏନ୍ତା ବିହେଭ୍ କରୁଛନ୍ ଯେନ୍ତା ମ୍ୟାଡ଼ାମ ଗୋଟେ କ୍ରିମିନାଲ ଅନ୍, ସେ ପିଲା ଯେନ୍ ହେରାସ କରୁଛି ହେ କ୍ରିମିନାଲ ନୁହେଁ, ମ୍ୟାଡ଼ାମ ରିପୋର୍ଟ ଲେଖିକରି କ୍ରିମିନାଲ ହେଇଗଲେ। ବେଲେ ଦାଦା ଗୋଟେ ଜିନିଷ, ଆଉ ଗୋଟେ କଥା ଖାଲି କହିଦେଉଛେ, ଗୋଟେ ମିନିଟ ଖାଲି, ଘର ମାଲିକ କହୁଛେ ତୁମର ଘରକେ ପୁଲିସ କାହିଁ ଆସୁଛନ୍, ମୋର ଘର ଖାଲି କର, ମୋତେ ଝମେଲା ଦରକାର ନାନ। ତ ପୁଲିସ ଖାଲି କ୍ରିମିନାଲର ଘରକେ ଆସି କି ସୁରକ୍ଷା ମାଗଣେବାଲା ଘରକେ ବି ଆସି, କାରଣ ପୁଲିସଙ୍କର ଇମେଜ୍ ଏତିକି ଖରାପ ହେଇଗଲା ଆମ ସମ୍ବଲପୁରରେ କି ଯଦି ମୁଇଁ ତାଙ୍କର ପକ୍ଷେ ସୁରକ୍ଷା ମାଗିବି ମୋତେ ଡର ଲାଗ୍ବା, ଆର୍ ସୁରକ୍ଷା ମାଗିଗଲା ପରେ ସେ ମୋର ଘରକେ 4 ଥର ଦୌଡ଼ିବେ ବୋଲେ ମୋତେ ପଡ଼ା ପ୍ରତିବାସୀକେ ବୁଝାବାକେ ପଡ଼୍ବା ଯେ ମୁଇଁ କ୍ରିମିନାଲ ନୁହେଁ ବୋଲିକରି। ବେଲେ ମହିଳା ସୁରକ୍ଷାକେ ନେଇକରି କେତେ ସେନ୍ସିଟିଭ ଆମର ପୁଲିସବାଲା ମାନେ, ଭଏସ୍ ଟେଷ୍ଟ ମେଡ଼ିକାଲ ଟେଷ୍ଟ କେ ଆବଶ୍ୟକତା ଅଛି ଏଥିରେ? ଏଇ କେସ୍ରେ ଜଣେ ମୋତେ ଫୋନ୍ରେ ହେରାସ କରୁଛେ, ମୋତେ ବଚାଅ, ତାନୁ ମୁଇଁ କହିକି ଯାଉଛେ ମେଡ଼ିକାଲ ଟେଷ୍ଟ କରିବ ତୁମେ। ମୋତେ ସେମାନେ ଏତେ ହେରାସ କରୁଛନ୍ତି ଯେ ମୋର ଶ୍ୱଶୁର ଘରବାଲା ମାନେ ମୋ ସାଙ୍ଗେ ମାନେ ମାନେ ମୋତେ ଗାଳି ଦେଉଛନ୍ତି, କାହିଁ ପୁଲିସ ପାଖକେ ଗଲୁ, ଦେବାଶିଷ ତୁମର ଟିପ୍ପଣୀ ବିଲକୁଲ ଖରାପ ହେ। ଏଇଟା ପହିଲା କଥା, ତ ଯେତେବେଳେ କେନ୍ସି ଜାଗାରେ ଚୋରି ହେସି, ମୋର ଯେତିକି ନଲେଜରେ ଜାଣିଛେ, ଆପଣ ଭିଡ଼ିଓ ଯେଉଁ ଦେଖୁଛନ୍, ବେଶୀ ଜ୍ଞାନୀ ଯେମାନେ ଅଛନ୍, ମାନେ ଯାହା ନଲେଜ କହିବେ ବି, ମୁଁ ଯଦି ଭୁଲ କହୁଛି, ବୋଲେ ଆମର ଯେତିକି ନଲେଜ ଅଛି ଆମେ ଜାଣିଛୁ, ଯଦି କେନ୍ସି ଜାଗାରେ କିଛି ବାରଦାତ ଘଟୁଛେ, ଘଟଣା ଜାଗାରେ ଯଦି କିଛି ଗୋଟେ କାହାର ମର୍ଡ଼ର ହେଇଛେ କି କେହି ଚୋରି ହେଇଛେ କି ଆତ୍ମହତ୍ୟା କରୁଛେ, ସେ ଜାଗାକେ ପୋଲିସ ଜାଗାରେ ପୁଛତାଛ କରବା ଯେ ଇନୁ କେନ୍ତା ହେଲା, କାଣା ହେଲା, କିଏ ଦେଖିଥିଲ କାଏଁ, ମୋର ଘରକେ କିଏ ଆଇଥିଲା କାଏଁ, CCTV କ୍ୟାମେରା ଯାଞ୍ଚ କରବା, ବିଭିନ୍ନ ଲୋକର ପୁଛତାଛ କରବା, ସିନାଚ କରବା, ତାର ପଞ୍ଚନାମା କରି, ସେଟା ତାର ଗୋଟେ ପ୍ରୋସେସ୍ ଅଛି କରବା। ଜଣେ ଯଦି କହୁଛେ ଆଜ୍ଞା ମୋତେ ଜଣେ ପିଲାଟେ ଫୋନ୍ ଥି ଫୋନ୍ କରୁଛେ, ନମ୍ବର ଥି କଲ୍ କରୁଛେ, ବାରମ୍ବାର କଲ୍ କରୁଛେ, ଆଉ କିଛି ଖରାପ ଲାଙ୍ଗୁଏଜ୍ ୟୁଜ୍ କରୁଛେ, ବୋଲୁଛେ, ବୋଲେ ସେ ଆପଣଙ୍କର ପାଖକେ ଆସିଲା ନ, ଆପଣଙ୍କର ନିକେ ସେ ଆସିକି ସେ କହୁଛେ, ବୋଲେ ଆପଣ ତାର ଘରକେ ଯାଇକରି ସେ କେନ ରହୁଛେ, କାଣା କରୁଛେ, ଅଲଗା ପିଲା ସେ କାଣା ଲଫଡ଼ା ଥିଲା କି ଜାଣବାର
মানে এটাকে করবার কাম আবশ্যকতা আছে ধরি পকল লফড়া থিলা জবরদস্তি কেস কে পুরা গোল মই ম্যাডাম কে ভি কইলি মই ম্যাডাম কে ভি কইলি আপন কোজন এন্তা কিছু ভি নাই থিলা যাবি আমার এটা লেনা দেনা লেকিন ধরি পক থিতা ভি ধরি পক গুটে লেডি গুটে এক্সাম্পল গুটে লেডিজ গুটে পিলা সঙ্গে আছে ভি কিছু গুটে কিন্তু সে আষ্ঠানু না রহবা কে চাইবার আর সে পিলা কইতে তো মারি দেমি তোর হাজবেন্ড কে মারি দেমি তোতে মুই এসিড মারি দেমি তো ছ মন কো মারি দেমি যদি কহুছে বলে মতে থানার রিপোর্ট করার অধিকার আছে কি নাই আছে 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 কানু তো সমস্ত লাগে না তালি দি হাতে বাজু কি না বাজু বাজু থিবা আষ্ঠানু মুই ছাড়ি পারমি কি নাই মোর আরে গুটে ওয়াইফ পরে নিজ হাজবেন্ড পরে কেস করি পারবা জি ডেট রে হেনু তো তালি দুই হাতে কা হেনু তালি মানে পরে কীর্তন বাজু তালি রে হাজবেন্ড ওয়াইফ না লেকিন সে তারপরে কি দিনে যদি ওয়াইফ ডিসাইড করবা যে আজির পরে মতে সেটাকে না বলবা বলে সে তার রিপোর্ট মানে করি পারবা এফআইআর দি পারবা बेले बेले इ वीडियो रे बेस आमे एतकी रे अंत करमु केनता लागला एपिसोड आमकू कमेंट करी करी जनाबो आ समलपुर टीवी देखुतबो फॉलो करबो आ लाइक आ सब्सक्राइब करबा के नाय भूलबो आज ई एपिसोड लेगी बेस एतकी देवाशीष आ शामल फिर देखाबा नेक्स्ट समलपुर क्राइम शो रे नमस्कार नमस्कार।